ନକଲି ବିଦେଶୀ ମଦ କାରବାର ଚାଲିଥିବା ବେଳେ ରଣପୁର ଥାନା ଅଧିକାରୀ ଏବଂ ନୟାଗଡ଼ ଜିଲ୍ଲାର ଅବକାରୀ ବିଭାଗ ଏବଂ କଟକର ଇଆଇବି ସ୍କ୍ୱାଡ୍ଙ୍କର ମିଳିତ ଉଦ୍ୟମରେ ରଣପୁର ବ୍ଲକର କେନ୍ଦୁପଲ୍ଲୀ ଗ୍ରାମରୁ ପ୍ରଚୁର ମାତ୍ରାରେ ବିଦେଶୀ ମଦ ଜବତ କରିଛନ୍ତି ଏବଂ ସେଠାରୁ ଜଣେ ଆସାମୀ ପ୍ରସନ୍ନ କୁମାର ପରିଡ଼ାଙ୍କୁ ଗିରଫ କରିଥିବା ବେଳେ ପ୍ରତାପ କୁମାର ସାମନ୍ତରାୟ ସେ ମୁଖ୍ୟ ଆସାମୀ ସେ ବର୍ତ୍ତମାନ ଖସି ଯାଇଛି। ବର୍ତ୍ତମାନ ଦେଖନ୍ତୁ ରଣପୁରରେ ବର୍ତ୍ତମାନ କିପରି ଭାବରେ ପ୍ରଚୁର ମଦ ବେପାର ଚାଲିଛି, ବିଦେଶୀ ମଦର ନକଲି ମଦ କାରବାର ଚାଲିଛି ଏବଂ ସେ 500-400 ବୋତଲ ତିଆରି ଚାଲିଥିଲା। ସେଥିରେ ଦେଖନ୍ତୁ ତାଙ୍କର ମ୍ୟାକଡୋନାଲ୍ଡର ଆମର ଯେଉଁ ଷ୍ଟିକର ସେ ଷ୍ଟିକର ମଧ୍ୟ ଅଛି। ସାର୍ ଆପଣ ଯେଉଁ ମଦ ଧରିଛନ୍ତି ସାର୍ କ'ଣ ଆପଣ ଟିକେ ଖବର ଦେଇଥିଲେ ନା ନାହିଁ ଆପଣଙ୍କର ଇଏ? ହଁ, ବିଶେଷ କରି ଖବର ପାଇଥିଲି ଯେ ପିମ୍ପଲ ଆମର ପ୍ରତାପ ସାମନ୍ତରାୟ ସେ ଦୀର୍ଘଦିନ ଧରି ଡୁପ୍ଲିକେଟ୍ ମଦ ତିଆରି କରୁଛି। ପୂର୍ବରୁ ଭିତରେ ଯେ ଆରେଷ୍ଟ ହୋଇଥିଲା, ଗତକାଲି ସନ୍ଧ୍ୟାବେଳେ ଆମେ ଖବର ପାଇ ରଣପୁର ଥାନା ଷ୍ଟାଫ୍, କଟକ ବୁଇନଗର ଷ୍ଟାଫ୍, ଭୁବନେଶ୍ୱର ଷ୍ଟାଫ୍, ନୟାଗଡ଼ ମୋବାଇଲ୍ ସ୍କ୍ୱାଡ଼ ମିଳିତ ଭାବେ ଚଢ଼ା କରିବାରେ ସେ ଆମେ ଦେଖି ଖସି ପଳାଇଛୁ ଏବଂ ଆଉ ଜଣେ ଅଭିଯୁକ୍ତ ତା'ର ସହଯୋଗୀ ଧରାଯାଇଛି। ସେ ମୁଖ୍ୟ ଅଭିଯୁକ୍ତ ପ୍ରତାପ ସାମନ୍ତରାୟ ଧରି ଧରା। ସାର୍, ଯେଉଁ ମଦ ବର୍ତ୍ତମାନ ଧରାଣି କେତେ ବର୍ତ୍ତମାନ ମଦ ପ୍ରାୟ ପେପର ହୋଇଯାଇଛି? ନକଲି ବିଦେଶୀ ମଦ 400 ବୋତଲ, ସ୍ପିରିଟ୍ ଧରା ହେଇଛି 350 ଲିଟର ଏବଂ ଖାଲି ବୋତଲ 1000 ହେବ, ମେଡ଼ଲ କପ୍ ଛୁପି 1000 ଖଣ୍ଡେ, ଲେବୁଲ ଡୁପ୍ଲିକେଟ୍ ଲେବୁଲ 2000 ଏବଂ ଇଏଲ୍ ଯେଉଁଟା ଅଛି ସେଇଟା 100 ସିଟ୍, କାରାମେଲ 10 ଲିଟର। ସାର୍, ଯେଉଁ ଅଭିଯୁକ୍ତଙ୍କୁ ଧରା ହେଇଛି ସାର୍ କ'ଣ କହିଲାଣି? ସେ କେଉଁଠି ତାଙ୍କୁ ସପ୍ଲାଏ କରୁଥିଲା, କେଉଁଠି ବିକିବ ବୋଲି କ'ଣ ନା ସେ କିଛି କହୁନି। ତା'ର ମୁଖ୍ୟ ଅଭିଯୁକ୍ତ ଯେଉଁ ପ୍ରତାପ ସେ ଧରା ସାର୍ ତାକୁ କେବେ ଧରିବେ? ହଁ, ନିଶ୍ଚିତ ଧର। କାଚ ବୋତଲ ଏବଂ ଠିପି ଗୁଡ଼ାକ ସବୁ ଜବତ କରିଛନ୍ତି ଏବଂ ଦେଖନ୍ତୁ କେତେ ମାତ୍ରାରେ ବର୍ତ୍ତମାନ ଜବତ ହେଇଛି। ଆଉ ଏଠା ଦେଖନ୍ତୁ ସ୍ପିରିଟ୍ ତିଆରି ମଦ ତିଆରି କରୁଥିବା ସରଞ୍ଜାମକୁ ଜବତ କରିଛନ୍ତି। ଆଉ ଏଇ ଏଇ ଷ୍ଟିକର ଏଇ ଷ୍ଟିକରକୁ ଦେଖନ୍ତୁ, ଯେ କହିବ ଯେ ଓରିଜିନାଲ, ଯେ କହିବ ଯେ ଯେଉଁ ଷ୍ଟିକର ମାରିକି ଖାଲି ବୋତଲରେ ଦେଉଛନ୍ତି, ଯେ କହିବ ଯେ ଓରିଜିନାଲ ମଦ। ବର୍ତ୍ତମାନ ୟାକୁ ପିଇ ଲୋକ ବର୍ତ୍ତମାନ ବହୁତ ପ୍ରକାରର ରୋଗରେ ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ରଣପୁରରୁ ବର୍ତ୍ତମାନ ଏଇ ବିଦେଶୀ ମଦ ଡୁପ୍ଲିକେଟ୍ ମଦ ଚଢ଼ାଉ କରିବାରେ ସଫଳ ହୋଇଛନ୍ତି ରଣପୁର ଥାନା, ରଣପୁରର ଅବକାରୀ ବିଭାଗ। ଏବଂ ସେ ତାଙ୍କର କହିଛନ୍ତି ଯେ ଆମେ ମୁଖ୍ୟ ଆସାମୀକି ଯେମିତି ହେଲେ ଗିରଫ କରିବୁ। ରଣପୁରରୁ ସୁଶାନ୍ତ କୁମାର ଦାସ, ଫୋକସ୍ ପ୍ଲସ୍।